ଓଡ଼ିଆ ଭୂତ କାହାଣୀ। ସେହି ରାତିରେ ମୁଁ କିଛି ଏମିତି ଦେଖିଲି ଯେ ବୋଧହୁଏ ମଣିଷ ନଥିଲା। ଆଉ ସବୁଠାରୁ ଡରୁଆ କଥା ଏଇଆ କି ସେ ଆଜି ବି ସେହି ଗଛ ମୂଳେ ଛିଡ଼ା ହୋଇଛି, ଅନ୍ୟ କାହାର ଅପେକ୍ଷା କରି। ଏହା ହେଉଛି ମୋ ଗାଁର କାହାଣୀ, ଏକ ଛୋଟ ଶାନ୍ତ ଗାଁର, ଯେଉଁଠି ଦିନରେ ସବୁ କିଛି ସାଧାରଣ ଲାଗୁଥିଲା, କିନ୍ତୁ ଯେମିତି ରାତି ହୁଏ ପୁରା ପରିବେଶ ବଦଳି ଯାଉଥିଲା। ଗାଁର ଶେଷ ମୁଣ୍ଡରେ ଏକ ବହୁତ ପୁରୁଣା ଗଛ ଥିଲା, ଏତେ ପୁରୁଣା ଯେ କାହାରିକୁ ମନେ ବି ନଥିଲା କି ସେ କେବେ ଗଜା ହୋଇଥିଲା। ଲୋକେ ତାକୁ ମୃତ୍ୟୁର ଗଛ ବୋଲି କହୁଥିଲେ, କାରଣ ଯିଏ ବି ସେହି ଗଛ ପାଖକୁ ଗଲା ସେ କେବେ ବି ଫେରି ଆସିଲା ନାହିଁ। ପିଲାବେଳୁ ହିଁ ଆମକୁ ସେହି ଗଛ ବିଷୟରେ ଡରୁଆ କାହାଣୀ ଶୁଣାଯାଉଥିଲା। ସନ୍ଧ୍ୟା ପରେ ସେପଟକୁ ଯାଅ ନାହିଁ, ସେଠାରେ କିଏ ଜଣେ ରହେ। କିନ୍ତୁ ସତ କହିବି, ମତେ ଏସବୁ କେବଳ ଅନ୍ଧବିଶ୍ୱାସ ଲାଗୁଥିଲା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେହି ରାତି ଆସିନଥିଲା। ସେଦିନ ଗାଁରେ ଏକ ବାହାଘର ଥିଲା। ସାରା ରାତି ନାଚ ଗୀତ ଚାଲିଲା। ମୁଁ ଆଉ ମୋ ସାଙ୍ଗ ରାହୁଲ ରାତି ପ୍ରାୟ 1ଟା ବେଳେ ଘରକୁ ଫେରୁଥିଲୁ। ରାସ୍ତା ଛୋଟ କରିବା ପାଇଁ ଆମେ ସେହି ରାସ୍ତାଟିକୁ ବାଛିଲୁ ଯାହା ସେହି ଗଛ ପାଖ ଦେଇଯାଉଥିଲା। ରାହୁଲ ଟିକେ ଡରୁଥିଲା, କିନ୍ତୁ ମୁଁ ହସୁଥିଲି, କିଛି ହୁଏନି, ସବୁ କାହାଣୀ ଗୁଡ଼ା। ଯେମିତି ଆମେ ଗଛ ପାଖରେ ପହଞ୍ଚିଲୁ, ହଠାତ୍ ପବନ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ନା କୌଣସି ଝିଙ୍କାରିର ଶବ୍ଦ, ନା କୌଣସି କୁକୁରର ଭୁକିବା, ବସ୍ ଏକ ଅଜବ ନୀରବତା। ମୁଁ ଗଛ ଆଡ଼କୁ ଚାହିଁଲି ଆଉ ମୋ ହୃଦୟ ଜୋରରେ ଧଡ଼ ଧଡ଼ ହେବାକୁ ଲାଗିଲା। ଗଛ ତଳେ କିଏ ଜଣେ ଛିଡ଼ା ହୋଇଥିଲା। ସେ ଜଣେ ମଣିଷ ପରି ଲାଗୁଥିଲା, କିନ୍ତୁ ତାର ମୁହଁ ସଫା ଦେଖାଯାଉ ନଥିଲା। ତାର ଶରୀର ସମ୍ପୂର୍ଣ୍ଣ ସ୍ଥିର, ଯେମିତି କୌଣସି ମୂର୍ତ୍ତିଟିଏ। ରାହୁଲ ଧୀରେ କହିଲା, ଚାଲ ଏଠୁ। କିନ୍ତୁ ମୋ ନଜର ତା ଉପରେ ଅଟକି ଯାଇଥିଲା। ହଠାତ୍ ସେ ହଲିଲା। ଧୀରେ ଧୀରେ ସେ ନିଜ ମୁଣ୍ଡ ଆମ ଆଡ଼କୁ ବୁଲାଇଲା ଆଉ ମୁଁ ଯାହା ଦେଖିଲି ସେଇଟା ମୋ ଆତ୍ମାକୁ ଥରାଇଦେଲା। ତାର ମୁହଁ ପୁରାପୁରି ଖାଲି ଥିଲା। ନା ଆଖି, ନା ନାକ, ନା ପାଟି, ବସ୍ ଏକ କଳା ଅନ୍ଧାର। ଆମେ ଦୁହେଁ ଦୌଡ଼ିବାକୁ ଲାଗିଲୁ, କିନ୍ତୁ ପଛରୁ ସ୍ୱର ଶୁଭିଲା, ଅଟକି ଯା। ସେହି ସ୍ୱର ମଣିଷର ନଥିଲା, ଯେମିତି ଅନେକ ଲୋକ ଏକାଠି ଫୁସଫୁସ୍ ହେଉଛନ୍ତି। ମୁଁ ପଛକୁ ବୁଲି ଚାହିଁଲି ଆଉ ସେ ଏବେ ଆମର ପୁରା ପାଖରେ ଥିଲା। ପରଦିନ ସକାଳେ ମୁଁ ମୋ ଘର ବାହାରେ ମିଳିଲି, ଅଚେତ ଅବସ୍ଥାରେ। ରାହୁଲ, ସେ କେବେ ମିଳିଲା ନାହିଁ। ଗାଁ ଲୋକେ ବହୁତ ଖୋଜିଲେ, କିନ୍ତୁ ତାର କୌଣସି ପତ୍ତା ମିଳିଲା ନାହିଁ, ଯେମିତି ସେ କେବେ ଥିଲା ହିଁ ନାହିଁ। ଲୋକେ କହିଲେ, ତୋତେ ସେହି ଗଛ ଛାଡ଼ିଦେଲା। କିନ୍ତୁ ରାହୁଲ ଏବେ ତାର ଅଂଶ ପାଲଟିଗଲା। ଆଜି 5 ବର୍ଷ ପରେ ମୁଁ ପୁଣି ସେହି ଗାଁକୁ ଗଲି। ସବୁ କିଛି ସେମିତି ହିଁ ଥିଲା। ବସ୍ ଯେତେବେଳେ ମୁଁ ସେହି ଗଛ ପାଖରେ ପହଞ୍ଚିଲି, ମୁଁ ଦେଖିଲି ସେଠାରେ ଏବେ ଦୁଇଟି ଛାଇ ଛିଡ଼ା ହୋଇଥିଲେ। ଗୋଟିଏ ସେହି ବିନା ମୁହଁବାଲା ଆଉ ଦ୍ୱିତୀୟଟି ରାହୁଲ। ଆଉ ଯେମିତି ମୁଁ ପଛକୁ ବୁଲିବାକୁ ଚେଷ୍ଟା କଲି, ମତେ ସେହି ସ୍ୱର ଶୁଭିଲା, ଏବେ ତ ପାଳି। ଯଦି ଆପଣଙ୍କୁ ଏହି କାହାଣୀ ସତରେ ଡରୁଆ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏମିତି ଆହୁରି କାହାଣୀ ଶୁଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଗୋଷ୍ଟ ଷ୍ଟୋରି, ଓଡ଼ିଆ ଭୂତ କାହାଣୀକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ପରବର୍ତ୍ତୀ କାହାଣୀ ବୋଧହୁଏ ଆପଣଙ୍କର ହୋଇପାରେ।